ଶରତ ଆସିଲେ ଆସେ କାଶତଣ୍ଡି, ଶୁଣିଲି ଆକାଶର ପହିଲି କିରଣ ତଳେ ଧଳା ପୋଷାକ ପିନ୍ଧି ହାଲୁକା ହାଲୁକା ପବନ ଛୁଆରେ ଦୋହଲୁଥିବା ଦୃଶ୍ୟ ଜଗଚରଣୀ ମା ଦୁର୍ଗା ଧରାପୃଷ୍ଠକୁ ଆସିବାର ବାର୍ତ୍ତା ଦେଇଥାଏ। କାଶତଣ୍ଡି ଆସିଲେ ପୃଥିବୀ ପୃଷ୍ଠରେ ପାର୍ବଣର ଆସର ଜମୁଥିବା ବେଳେ ଶରତ ଋତୁରେ ମା ଦୁର୍ଗାଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠକୁ କାଶତଣ୍ଡି ଓହ୍ଲାଇ ଆସେ ବୋଲି ବିଶ୍ୱାସ କରାଯାଏ। ଶରତ ନୀଳ ଆକାଶର ନୀଳ ନିରବତା, ଶରତର ଆକାଶରେ ଭାସୁଥିବା ଖଣ୍ଡ ଖଣ୍ଡ ଧଳା ମେଘ, ଶରତ ପାହାନ୍ତିରେ ଖସି ପଡ଼ୁଥିବା ଟୋପା ଟୋପା କାକର ବିନ୍ଦୁ, ଆଉ ନଈପଟରେ ଫୁଟୁଥିବା କାଶତଣ୍ଡି ଜଗତକୁ ସୁନ୍ଦର କରେ, ଏବଂ ସେହି ସୌନ୍ଦର୍ଯ୍ୟ ମଣିଷର ମନକୁ ସୁନ୍ଦର କରେ, ପ୍ରକୃତିକୁ ସୁନ୍ଦର କରେ। ବାସ୍ନା ନଥାଏ ସିନା, ହେଲେ ରୂପ ତାର ଭାରି ମନଲୋଭା, ଭଅଁରକୁ ଆକର୍ଷିତ କରିପାରେନି ସିନା, କିନ୍ତୁ କବି, ଲେଖକ ଓ ଭାବୁକଙ୍କୁ ଆନାବନା କରିଦେଇଥାଏ। ପାର୍ବଣର ପୂର୍ବ ଭାଷ ଦେଇଥାଏ କାଶତଣ୍ଡି ଫୁଲ, ଶାରଦୀୟ ଶୋଭାବର୍ଦ୍ଧନ ପାଇଁ ଆସିଥାଏ ଅପୂର୍ବ ସମ୍ଭାର, ଜଗଜନନୀଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ସେଥିପାଇଁ କବିମାନେ ତାଙ୍କର ମନର ଭାବନାରେ ଲେଖି ବସିଥାନ୍ତି ଅନେକ କବିତା, ଯେପରି କାଶତଣ୍ଡି କାଳେ ଏମିତି ଧୂପ ଫରଫର ଗାଲିଚା ବିଛାଇ ଚାହିଁ ରହିଥାଏ ମାଙ୍କୁ, ଆଉ ଜହ୍ନ ଆସିଲେ କାଶ ଫୁଲ ଯେମିତି ବେଶି ବେଶି ହସେ। ଏହି କାଶତଣ୍ଡିର ଅପରୂପ ଶୋଭା ପ୍ରାଚୁର୍ଯ୍ୟ ଭିତରେ ଆବିର୍ଭାବ ହୁଅନ୍ତି ମା ଦୁର୍ଗା। ପ୍ରକୃତିକୁ ନିଶ୍ଚିତ ଭାବରେ ଭଲ ପାଇବା କବିର ଧର୍ମ। ପ୍ରକୃତି ହସିଲେ କବିର ମନ ବେଳେବେଳେ ଆପେ ଆପେ ମତୁଆଲ ହେଇଯାଏ, ଅଚାନକ ଭାବରେ ଲେଖନୀ ତାର କଥା କହେ। ଶରତ ଆସିଲେ ମନଟା କେଜାଣି କାହିଁକି ଆପଣା ଚାହିଁ ଧାଇଁଯାଏ ନଦୀ ପଠାକୁ। ନଦୀ ପଠାର ଧାରେ ଧାରେ ଶୁଭ୍ର କାଶତଣ୍ଡିର ମହକରେ ବିମୋହିତ ହୁଏ କବିପ୍ରାଣ। କାଶତଣ୍ଡିର ସେଇ ମତୁଆଲା ଏବଂ ଋଣୁଝୁଣୁ ସ୍ୱରରେ କବିଟିଏ ବି ଚଳଚଞ୍ଚଳ ହୁଏ ଏବଂ ଗାଇ ଉଠେ, କାଶତଣ୍ଡି ମହକରେ ହସେ କବି ପ୍ରାଣ, ମତୁଆଲା ହୁଏ ଏହି ଧରାଜନ ମନ। ସୁଲସୁଲିଆ ପବନରେ କାଶତଣ୍ଡି ଯେତେବେଳେ ହଲେ, ଲାଗେ ସତେ କି ତ୍ରିଭଙ୍ଗୀ ଭଙ୍ଗୀରେ ନୃତ୍ୟରତାମାନେ ନୃତ୍ୟ କରୁଛନ୍ତି। କାଶତଣ୍ଡି, ଶରତ, ମା ଜଗଜ୍ଜନନୀ ଓ ଜଗତ, ଏକ ସ୍ୱର୍ଣ୍ଣ ଚତୁର୍ଭୁଜ ସୁନ୍ଦରପଣ। କାଶତଣ୍ଡିର ଶୁଭ୍ରତା ବହୁତ ହୁଏ ମଣିଷ ସମାଜକୁ ଏକ ବାର୍ତ୍ତା ଦିଏ। ଶୁଭ୍ରତା ହେଉଛି ଦିବ୍ୟତା, ଶୁଭ୍ରତା ହେଉଛି ସୁନ୍ଦରପଣ, ଶୁଭ୍ରତା ହେଉଛି ନିର୍ମଳତା। ବହୁତ ହୁଏ କାଶତଣ୍ଡି ସେହି ଶୁଭ୍ରତାର ବାର୍ତ୍ତା ବୁଣି ପ୍ରତ୍ୟେକ ଜୀବନକୁ ଦିବ୍ୟତାରେ ଭରିବାକୁ ଚାହେଁ, ନିର୍ମଳପଣ ତାଙ୍କ ଭିତରେ ସୃଷ୍ଟି କରିବାକୁ ଚାହେଁ, ନିଜ ଭିତରେ ଥିବା ଅନ୍ତର ସୌନ୍ଦର୍ଯ୍ୟକୁ ବିକଶିତ କରିବାକୁ ଚାହେଁ, ଓ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଜଗତକୁ ପଣତରେ ବାନ୍ଧିଦିଏ। ଏହି ଭାରତ ବର୍ଷ ଭରପୁର ହୋଇ ଉଠି ଶାରଦୀୟ ପର୍ବରେ ସୁନିର୍ମଳ ସ୍ୱଚ୍ଛ ଶରତ ବୁକୁରେ କାଶତଣ୍ଡିର ରୋମାଞ୍ଚକ ଭରା ରୂପ ଲାବଣ୍ୟ ପ୍ରେମିକ, ଭାବୁକ, କବି, ଲେଖକ ସମସ୍ତଙ୍କୁ ଆକୃଷ୍ଟ କରେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ତାପସ ଦାସଙ୍କ ସହିତ ଗୁରୁ ପ୍ରସାଦ ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।